ଆଜିର 25ଟି ଅନୁଚିନ୍ତା। ଖାଇସାରିବା ପରେ ହାତର ପଛପଟକୁ ଚାଟନ୍ତୁ ନାହିଁ, ଏହାଦ୍ୱାରା ଦୁର୍ଭାଗ୍ୟ ମାଡ଼ିଥାଏ। ଘର ଭିତରେ ନଖ କାଟନ୍ତୁ ନାହିଁ। ପୁରୁଷର ଡାହାଣ ହାତ ପାପୁଲି ଓ ନାରୀର ବାମ ହାତ ପାପୁଲି କୁଣ୍ଡାଇ ହେଲେ ଶୁଭଫଳ ମିଳିଥାଏ ଏବଂ ପୁରୁଷର କାନରେ କେଶ ବଢ଼ିଲେ ଶୁଭ ହୋଇଥାଏ। ନାରୀମାନେ ସ୍ନାନ ପରେ ନିଜର ଆଙ୍ଗୁଳିରେ ସିନ୍ଦୁର ପିନ୍ଧନ୍ତୁ ନାହିଁ, କେବଳ ରୂପା କଣ୍ଟା କିମ୍ବା ଝିଙ୍କ କାଠିରେ ସିନ୍ଦୁର ପିନ୍ଧନ୍ତୁ। ଗର୍ଭବତୀ ନାରୀ ଏବଂ ଛୋଟ ପିଲାମାନଙ୍କ ପାଇଁ କମଳା ରସ ଅମୃତ ତୁଲ୍ୟ ହୋଇଥାଏ। ଯଦି ଛୁଆ ଅନବରତ କାନ୍ଦୁଥାଏ, ତେବେ ତାର ଶୋଇବା ଶେଯକୁ ମୟୂର ପୁଚ୍ଛରେ କିଛି ଦିନ ଘଷନ୍ତୁ ଏବଂ କୁଶ ଆସନରେ ବିଛଣା କରି ପିଲାକୁ ଶୋଇବାକୁ ଦିଅନ୍ତୁ। କେଶ ଉପୁଡ଼ୁଥିଲେ ଲୁଣ ଗୁଣ୍ଡ ଏବଂ ଦୁଦୁରା ପତ୍ରର ରସ 7 ଦିନ ଲେଖାଏଁ ମୁଣ୍ଡରେ ଲଗାନ୍ତୁ। ସକାଳୁ ପ୍ରଥମ କୁଳୁକୁଜା ପାଣିରେ ଆଖି ଧୋଇଲେ କୌଣସି ଆଖି ରୋଗ ରହିବ ନାହିଁ। ସିନ୍ଦୁର ପିନ୍ଧିବା ବେଳେ ଯଦି ଫରୁଆଟି ହାତରୁ ଖସି ପଡ଼େ କିମ୍ବା ମଙ୍ଗଳସୂତ୍ର ଛିଡ଼ିଯାଏ, ମା ବୃନ୍ଦାବତୀଙ୍କ ପାଖରେ ଦୀପଟିଏ ଜାଳିବା ସହିତ ବେଗୁନିଆ ଡାଳଟିଏ ଭାଙ୍ଗିଦେବା ଉଚିତ। ଗୁରୁଜନଙ୍କ ପାଖରେ ବସିଲା ବେଳେ ବଡ଼ ପାଟିରେ ହସନ୍ତୁ ନାହିଁ ଏବଂ ନିଜ ଆଙ୍ଗୁଳି ଫୁଟାନ୍ତୁ ନାହିଁ। ଗୁରୁଜନଙ୍କ ପାଖରେ ବସିଲା ବେଳେ ଏପରି ଭାବରେ ବସନ୍ତୁ ଯେପରି ନିଜ ଗୋଡ଼ର ବୁଢ଼ା ଆଙ୍ଗୁଠି କିମ୍ବା କାଣି ଆଙ୍ଗୁଠି ତାଙ୍କୁ ଦେଖା ନଯିବ। ବହୁ ବାପ ଘରେ ଆଉ ଶାଶୁ ଘରେ ଏକା ଦିନରେ ଭୋଜନ କଲେ ଅମଙ୍ଗଳ ହୋଇଥାଏ। ମା ମାନେ 5 ଜାଗାରେ ସିନ୍ଦୁର ପିନ୍ଧିବା ଉଚିତ: ଆଜ୍ଞାଚକ୍ର, ସିଥି, କାନ, ଗଳା ଏବଂ ଚୁଡ଼ି। ଛୋଟ ପିଲାମାନଙ୍କୁ ଚଟାଣରେ ତଳେ ଶୁଆନ୍ତୁ ନାହିଁ, ଏହାଦ୍ୱାରା ରୋଗ ସୃଷ୍ଟି ହୋଇଥାଏ। ପିଣ୍ଡଦାନ ବା ଶ୍ରାଦ୍ଧ ଦିନ କେବେ ମିଛ କହିବେ ନାହିଁ, ପାନ ଖାଇବେ ନାହିଁ, ନଦୀ ପାର ହେବେ ନାହିଁ, ଅନ୍ୟ କାହା ଘରେ ଭୋଜନ କରିବେ ନାହିଁ ଏବଂ ଦିନରେ ଥରେ ଭୋଜନ କରିବେ। ଏହା କରିବା ଦ୍ୱାରା ପିତୃପୁରୁଷମାନେ ଖୁସି ହୁଅନ୍ତି ଏବଂ ଆଶୀର୍ବାଦ ଦିଅନ୍ତି। ଆକାଶରେ ଇନ୍ଦ୍ରଧନୁ ପଡ଼ିଥିବାର ଦେଖିଲେ ଅନ୍ୟ କାହାକୁ କହିବେ ନାହିଁ। ରୁମାଲ ଲୁହାରେ ତିଆରି ଜିନିଷ, ଧାରୁଆ ଜିନିଷ, ଜଳ ସମ୍ପର୍କିତ ଜିନିଷ ଉପହାର ଦିଅନ୍ତୁ ନାହିଁ। ଶୋଇବା ବେଳେ ତକିଆକୁ ଓଲଟାଇ ଶୁଅନ୍ତୁ। ଗନ୍ଧ ଶୁଣ୍ଠି କଳରେ ଜାକିଲେ ଗଳା ପାଇଁ ଅମୃତ ତୁଲ୍ୟ କାମ କରେ। କାଚ ପାତ୍ରରେ ଲେମ୍ବୁ ରସରେ ଅଣ୍ଡା ବୁଡ଼ାଇ 15 ଦିନ ପରେ ସେ ଅଣ୍ଡା ମିଶିଗଲା ପରେ ସବୁଦିନ 1 ଚାମଚ ଖାଆନ୍ତୁ। ଶ୍ୱାସ ରୋଗ ଭଲ ହୋଇଥାଏ। କୋଳଥ ଡାଲି 3 ମାସ ଖାଆନ୍ତୁ, ଶରୀର ମୋଟ ଥିଲେ ପତଳା ହୋଇଯିବ। ସର୍ପ ଦଂଶନ କଲେ ସଙ୍ଗେ ସଙ୍ଗେ 12 ବର୍ଷରୁ ଅଧିକ ହୋଇଥିବା ପୁରୁଷର ପରିସ୍ରା ପିଆଇ ଦିଅନ୍ତୁ। ତକିଆ ତଳେ ବହି ଏବଂ ମୁଣ୍ଡ ପାଖରେ ମନି ପର୍ସ ରଖନ୍ତୁ ନାହିଁ। 5 ପ୍ରକାର ମଦ ଯଥା ନିଶାମଦ, ବିଦ୍ୟାମଦ, ଯୌବନ ମଦ, ଧନ ମଦ, ଅଧିକାର ମଦ ଏମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କର ମଙ୍ଗଳ ହେବ। ଖାଦ୍ୟ ଖାଇବା ସମୟରେ ପାଟିରେ ରଖି କଥା କୁହନ୍ତୁ ନାହିଁ ଏବଂ ଖାଦ୍ୟ ପାଟି ବନ୍ଦ କରି ଖାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏହା ଶରୀର ପାଇଁ ବିପଦଜନକ ଅଟେ। ରାତିରେ ନିଦ ନ ଆସୁଥିଲେ ଗୋଟିଏ ତେଜପତ୍ରକୁ ଓମ୍ ହୁମ୍ ନିଦ୍ରା ଦେବୀ କହି 3 ଥର ମୁଣ୍ଡରେ ଚାରିପଟେ ବୁଲାଇ ସାରିବା ପରେ ଜାଳିଦେଲେ ଶୁଭ ଫଳ ମିଳିଥାଏ। ପ୍ରତିଦିନ